ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି। ଆଜି ଚାଲିଗଲେ ଲୁହ ବି ଆସୁଛି। ସେ କହିବାକୁ ଗଲେ ମାନେ ଏମିତି ନେତା ଆମେ ଦେଖିନୁ, ଗଲେ ସେ ଆମେ କଥାବାର୍ତ୍ତା ଲାଗିଲୁ ଆଉ ଯେ ମକେ ଜିତେଇ ପାରେ। ଏ ଅଞ୍ଚଳର ଅଞ୍ଚଳବାସୀଙ୍କ ସେବା କରିବା ପାଇଁ, ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରୁଥିଲେ। ଆମେ ପାଇଛୁ ସେ କୌଣସି ଜାଗାରେ କୌଣସି ଦୁର୍ନାମ ଅର୍ଜନ କରିଥିବାଟା ଆମେ ଟିକେ ବି ଖୋଜିଲେ ମାନଙ୍କୁ ବହୁତ ବଡ଼ ଧକ୍କା ଲାଗିଛି। ଆଉ ଶେଷରେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖବାର ଲାଗି ଆମର This video is powered by Royal Bakery। ଦେଖନ୍ତୁ, ହେମାନନ୍ଦ ବିଶ୍ୱାଳ ଗୋଟେ ଲେଜେଣ୍ଡାରୀ ପଲିଟିସିଆନ, ଖାଲି ପଶ୍ଚିମ ଓଡ଼ିଶା ନୁହେଁ ପୁରା ଓଡ଼ିଶା ପାଇଁ ବହୁତ ଦୁଃଖର ଦିନ ଆଜି। ମାନେ ଆମକୁ ଲାଗୁଛି ଆମ ଗାର୍ଡିଆନ୍ ଆଜି ଚାଲିଗଲେ। ହି ଇଜ୍ ଏ ଏକ୍ସଲେଣ୍ଟ ହ୍ୟୁମାନ୍ ବିଙ୍ଗ। ହେମାନନ୍ଦ ବିଶ୍ୱାଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ବିଶିଷ୍ଟ ରାଜନେତା ଥିଲେ। ଝାରସୁଗୁଡ଼ା ଜିଲ୍ଲାର ବରେଣ୍ୟ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ଏ ଅଞ୍ଚଳରେ ଏ ଅଞ୍ଚଳର ଅଞ୍ଚଳବାସୀଙ୍କ ସେବା କରିବା ପାଇଁ, ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରୁଥିଲେ। ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଉଥିଲେ, ସାହାଯ୍ୟ କରୁଥିଲେ। ଆଜି ତାଙ୍କର ପରଲୋକରେ ସମସ୍ତେ ମର୍ମାହତ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରଶାସନ ତରଫରୁ ମୁଁ ଏବଂ SP ମହୋଦୟ ଉପସ୍ଥିତ ହୋଇଛୁ। ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତ ସମସ୍ତେ ଆଜ୍ଞା ତାଙ୍କର ଦେହାନ୍ତ ପରେ ଭାଙ୍ଗି ପଡ଼ିଛୁ, ସମସ୍ତେ ଦୁଃଖିତ ଅଛୁ। ମାନେ ଆମର ଆଖିରୁ ଲୁହ ବି ଆସୁଛି। ସେ କହିବାକୁ ଗଲେ ମାନେ ଏମିତି ନେତା ଆମେ ଦେଖିନୁ, ପ୍ରକୃତରେ ସେ ସମସ୍ତଙ୍କର ହୃଦୟ ଭିତରେ ଅଛନ୍ତି, ହୃଦୟକୁ ସେ ସମସ୍ତଙ୍କର ଛୁଇଁଛନ୍ତି। ସମସ୍ତେ ଆଜି ତାଙ୍କ ପାଇଁ ମ୍ରିୟମାଣ ଦୁଃଖିତ, ଏବଂ ସେ ଆମକୁ ଲାଗୁଛି ସେ ମରିନାହାନ୍ତି, ସବୁବେଳେ ସେ ଆମ ପାଖରେ ଅମର ହୋଇକି ରହିବେ। ଆମର ଆମର ଗାଁ କାହିଁକି, ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ସେ ଏକ ଉଦାହରଣ। ଚେୟାରମ୍ୟାନ୍ ସେ ତ ମାଷ୍ଟର ଥିଲେ କିନ୍ମିରା ହାଇସ୍କୁଲରେ, ବୋଲେ ସେମାନଙ୍କୁ ସେ ଯେତେବେଳେ ଚେୟାରମ୍ୟାନ୍ ଇଏ ହେଲା ସେତିକି ବେଳେ ମୋର ନାକି ଗଲେ ସେ ଆମେ କଥାବାର୍ତ୍ତା ଲାଗିଲୁ ଆଉ ଯେ ମକେ ଜିତେଇ ପାରିବ କି ନି ପାର, ଯଦି ଜିତାବ ବୋଲେ ତ ମୁଇଁ ଇସ୍ତଫା ନେଇ ଦିଏ ସ୍କୁଲରୁ। ସେତିକି ବେଳେ ସେ କହିଲେ, ବୋଲେ ମୁଇଁ ବୋଲି ସିଓର ଜିତାମୁ ଚେୟାରମ୍ୟାନରେ। ଚେୟାରମ୍ୟାନ କରିକିରି ତାକେ MLA ନେକେ ଫେର ନେଇକିରି ଠୁଡ଼କା ଦେଲୁ। MLA ନୁ ମନ୍ତ୍ରୀ କେ ଫେର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେ ତାର ପରେ ମୁଖ୍ୟମନ୍ତ୍ରୀ ହେଲେ। ହେମାନନ୍ଦ ବିଶ୍ୱାଳ ମୋର ପୂଜ୍ୟ ଗୁରୁ ଥିଲେ, ରାଜନୀତି ଗୁରୁ ଥିଲେ। ସେ ହିଁ ମୋତେ ବିଧାୟକ କରିବାରେ ତାଙ୍କର ମୁଖ୍ୟ ହାତ ଥିଲା। ତାଙ୍କର ବିୟୋଗରେ ଆମକୁ ମାନଙ୍କୁ, ତାଙ୍କର ସପୋର୍ଟରମାନଙ୍କୁ ବହୁତ ବଡ଼ ଧକ୍କା ଲାଗିଛି। ଆଉ ତାଙ୍କର ବର୍ତ୍ତମାନରେ ଯେନ୍ ଶୂନ୍ୟସ୍ଥାନ ପରଣିଛେ, ତାହା ନିକଟ ଭବିଷ୍ୟତରେ ସେଟା ପୁରା ହେଇନାଇପାରେ। ରେ ଇ ଜାଗାରେ ଯେନ୍ ନଦୀ ନାଲା ଗୁଡ଼ାକ ଯେନ୍ ଏନ୍ତି ଖୋଲା ପଡ଼ିଥିଲା ଦୀର୍ଘ ବର୍ଷ ଧରିକିରି, ବ୍ରିଜ୍ମାନେ ହେଲା, ରୋଡ଼ ରାସ୍ତା ହେଲା, ସ୍କୁଲ କଲେଜ୍ମାନେ ହେଲା, ସବୁଥିରେ ତାଙ୍କର ଅବଦାନ ଅଛେ, ସବୁଥିରେ ତାଙ୍କ ସହଯୋଗ ଅଛେ। ତାଙ୍କର ମାଧ୍ୟମରେ ଆମେ, ମୁଁ ତ କହିବି ମୋର ଲୟକ୍ରାର କଥାଟା, ଯାହା କିଛି ହେଇଛି ଲୟକ୍ରାରେ ହେମାନନ୍ଦ ବିଶ୍ୱାଳଙ୍କର ମାଧ୍ୟମରେ ହେଇଛେ। ଦେଖନ୍ତୁ, ଆଜି ସାରା ଓଡ଼ିଶାର ଗୋଟେ ବିଶେଷ କ୍ଷତି ହେଲା। ସେ ଗୋଟେ ଜନମାନସର ନେତା ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁଇଥର ଥିଲେ, ଝାରସୁଗୁଡ଼ା ଜିଲ୍ଲାର ଗୌରବ ଥିଲେ। ଆଜି ସରକାର ତରଫରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଗଲା, ଏବଂ ନିଜେ ଜିଲ୍ଲାପାଳ SP ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସରକାରଙ୍କ ତରଫରୁ ଆସିଛି ରିପ୍ରେଜେଣ୍ଟ କରିକି, ଏବଂ ଆଜି ମୁଁ ଏ ଖବର ପାଇଲା ପରେ ଅତ୍ୟନ୍ତ ମର୍ମାହତ। ଏବଂ ଏଇ ଦୁଃଖ ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ପରିବାରବର୍ଗଙ୍କୁ କିପରି ସାହସ ଦେବେ ଏବଂ ଏଇ ଯେଉଁ ଦୁଃଖ ସମୟଟା କେମିତି କଟିବ। ୱି ଫ୍ରେଶଲି ବେକ୍ ୱିଥ୍ ଲଭ୍ ଅଲ୍ ଡେ ଏଭ୍ରି ଡେ। ରୟାଲ ବେକରୀ, କାଳିମନ୍ଦିର ରୋଡ, ଝାରସୁଗୁଡ଼ା। ୟହାଁ ଆପକୁ ମିଲେଗା ଫ୍ରେଶ ଆଣ୍ଡ ଟେଷ୍ଟି କେକ୍ସ, କପ୍ କେକ୍ସ, କୁକିଜ୍ ଆଣ୍ଡ ପେଷ୍ଟ୍ରିଜ୍, ଅର୍ ଇସ୍କି ସାଥ ହି ସାଥ ଡିଲିସିୟସ୍ ପିଜ୍ଜା, ବର୍ଗର ଅର୍ ସ୍ୟାଣ୍ଡୱିଚ୍ କା ଲୁଫ୍ତ ଉଠାଏଁ। ହୋମ୍ ଡିଲିଭରି ଫେସିଲିଟି ଅଲ୍ସୋ ଆଭେଲେବଲ। କଲ୍ ଅନ୍ ଦିସ୍ ନମ୍ବର ଫର୍ ଅର୍ଡର ଅର୍ ଭିଜିଟ୍ ଟୁଡେ। ରୟାଲ ବେକରୀ, କାଳିମନ୍ଦିର ରୋଡ, ଝାରସୁଗୁଡ଼ା।